ଆଚ୍ଛା, ସାପ ମାନେ ପ୍ରଥମେ ପଶିଗଲେ କିଏ ଦେଖିଲେ? ପ୍ରଥମେ ପଶି ବୋଲି ମୁଁ ଦେଖିଲି, ମୁଁ ବଜାରରୁ ଯାଇଥିଲି ଚଢ଼େଇ ଯେଉଁ ପଞ୍ଜୁଟା ଟିକେ ଅସନା ହେଇଯାଇଥିଲା, ଆଉ ମୁଁ ଧୋଇକି ତାକୁ ବାରିଆଡ଼େ ଶୁଖେଇଥିଲି। ବଜାରରୁ ଯାଇଥିଲି, ବଜାରରୁ ଆସିବା ପରେ କି ଚଢ଼େଇଥିଲା? ଏ ଫିଞ୍ଚ ଚଢ଼େଇଥିଲା। ଫିଞ୍ଚ ବୋଲେ ମାନେ ବଡ଼ ଚଢ଼େଇ? ନା ନା, ଛୋଟ ମାନେ ଏଇ ବିକା ହେଉଛନ୍ତି ରାମଜୀ ଆକ୍ୱାରିୟମରେ ବିକା ହେଉଛନ୍ତି। ଆଣିଥିଲି ଯୋଡ଼େ ଚଢ଼େଇ ଆଣିଥିଲି, ପହଞ୍ଚିଲା ଆଣିଥିଲି ମୁଁ ସେ ପଞ୍ଜୁଟା ଅସନା ହେଇଯାଇଥିଲା, ତ ବଜାର ଯାଇଥିଲି। ଆସିଲେ ଆସିକି ମୁଁ କହିଲି ବନ୍ଧୁଟା ନେଇ ଆସିଛି ବୋଲି, ଦେଖିଲା ବେଳକୁ ଚଢ଼େଇ ନାହାନ୍ତି, ତା ଦେହରେ ଗୋଟେ ସାପଟା ବସିଥିଲା। ତାପରେ କ'ଣ କଲା? ମୁଁ ଡାକିଲି ଆମ ଗାଁର ଜଣେ ସ୍ନେକ୍ ହେଲ୍ପର୍, ତାଙ୍କୁ ଡାକିଲି, ସେ ସାଙ୍ଗେ ସାଙ୍ଗେ ଆସିଲେ ଆଉ ସାପଟା ଧୋଇଲେ। ମୋତେ ପ୍ରଥମେ ଫୋନ୍ କଲ୍ ଆସିଲା, ଫୋନ୍ କଲ୍ ଆସିଲା ପରେ ମୁଁ ଯେ ଦେଖିଲା ବେଳକୁ ପଞ୍ଜୁରୀ ଭିତରେ ଗୋଟେ ବଡ଼ ତମ୍ପ ସାପଟା ବସିଛି, ଆଉ ତାଙ୍କ କହିବା କଥା ଦୁଇଟା ଚଢ଼େଇ ବସି ରଖିଥିଲେ, ତାକୁ ବି ସେ ଖାଇଦେଇଛି, ତା ପେଟ ବି ଟିକେ ଲାଗୁଥିଲା ଟିକେ ରୋଗ ଟିକେ ମୋଟାମଣା, ସେଟା ଅତି ବଡ଼ ଚଢ଼େଇ ତ ନୁହେଁ। ଆଉ ତାକୁ ରେସ୍କ୍ୟୁ କଲା ପରେ ତାକୁ ତାର ପ୍ରାକୃତିକ ଆବଶ୍ୟକ ସ୍ଥଳରେ ଛାଡ଼ିଦେଲି।